ହାର୍ଦ୍ଦିକ ସାର୍ଙ୍କ ପାଇଁ ଆମେ ଆଜି କେବଳ ସ୍ପେଶାଲ ଆସିଛୁ। ଆଉ ଆମେ ଯେତେବେଳେ ଟିକେଟ୍ କରିବାକୁ ବି ଆସିଥିଲୁ, ରାତି 12 ଆସିଥିଲୁ, ରାତି 8ରେ ବି ଯାଇଥିଲୁ ଆମେ ଆମେ ରାତି 8ରେ ଯାଇଥିଲୁ ଘରକୁ, ବଟ୍ ଟିକେଟ୍ରେ ବିଫଳ ହେଇଥିଲା, କିନ୍ତୁ ବ୍ଲାକ୍ରେ ଟିକେଟ୍ ପାଇ ଆମେ ଆସୁଛୁ। ମୁଁ ବହୁତ ଖୁସି ଅଛି, ବହୁତ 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 ଏକ୍ସାଇଟେଡ୍ ଅଛୁ। ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିନ୍ତ ଇଣ୍ଡିଆ ଆଜି ଫାଇନାଲ୍ ଜିତିବ, ଏଇଟା ଫାଇନାଲ୍ ଦିଲ୍ଲୀର ବଦଲା ଏବଂ 2015 ସାଉଥ ଆଫ୍ରିକା ଯୋଉ ଏଇଠି ହରେଇଥିଲା ଭାରତ, ନିଶ୍ଚିନ୍ତ ଆର ବଦଲା ନବ ଇଣ୍ଡିଆ ଧବଳେଶ୍ୱର। କେତେ ଏକ୍ସାଇଟମେଣ୍ଟ ଆଜିର ମ୍ୟାଚ୍, ବହୁତ ବହୁତ ଏକ୍ସାଇଟେଡ୍, କେତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଜି ଦେଖିକି ସବୁ, ବହୁତ ଖୁସି ଲାଗୁଛି। ବହୁତ ହେୟାର ଷ୍ଟାଇଲ କରିଛ ମାନେ କ'ଣ ଚିନ୍ତା କରିଛି? ଚିନ୍ତା କରି କରିଛୁ ଆଉ, ଖୁସି ଦେ ଆଉ, ସେଲ୍ଫି ନେବାକୁ ମଧ୍ୟ ଭିଡ଼ିଓ ଜମୁଛି। ନିଶ୍ଚିନ୍ତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆଜି ଯେହେତୁ ଗୋଟେ ମ୍ୟାଚ୍ ଭାରତ ହାରି ଚାଲିଛି ପାଞ୍ଚଟିକା ସିରିଜରେ, ଆଜି ତାର ଚତୁର୍ଥ ସେକେଣ୍ଡ ମ୍ୟାଚ୍ ଅଛି, କେତେ ତାର ବଦଳା ନ ବୋଲେ ଆମେ ଆଜି ବହୁତ ଏକ୍ସାଇଟେଡ୍ ଅଛୁ।